କାହାଣୀ ନୁହେଁ, ଏହା ଗୋଟିଏ ସତ୍ୟ ଯାହା ପ୍ରତ୍ୟେକ ଛାତ୍ରଙ୍କ ଜୀବନରେ ଲେଖା ହୋଇଥାଏ, କିନ୍ତୁ ଆମେ ପଢ଼ିବାକୁ ଭୁଲିଯାଉ। ରାହୁଲ ଗୋଟିଏ ସାଧାରଣ ଛାତ୍ର, ହାତରେ ମୋବାଇଲ, ମନରେ ମଜା ନେଉଥିଲେ। ସେ ଭାବୁଥିଲା ଜୀବନ ତ ବହୁତ ସହଜ, କିନ୍ତୁ ସେ ଜାଣିନଥିଲା କେହି ତାଙ୍କ ପାଇଁ ନିଜ ଜୀବନଠୁ କଠିନ ପରିଶ୍ରମ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ସକାଳ 4ଟା ବେଳେ ସମସ୍ତେ ଶୋଇଥାନ୍ତି, କିନ୍ତୁ ବାପା ଓ ମା ନିଜ ନିଜ ପୁଅ ପାଇଁ ଜାଗିଥାନ୍ତି। କାନ୍ଧରେ ବୋଝ, ମନରେ ଚିନ୍ତା, ମୁହଁରେ ହସ ରଖନ୍ତି। କାହିଁକି? କାରଣ ପୁଅ ମୋ ପରି ଦୁଃଖ ଦେଖିବ ନାହିଁ। କିନ୍ତୁ ପୁଅ ମଜା ମଜଲିସରେ ସମୟ ବିତେଇ ସମୟକୁ ନଷ୍ଟ କରୁଥାଏ। ମା ନିଜେ ଖାଇବା ପୂର୍ବରୁ ପୁଅକୁ ଖୁଆନ୍ତି। ମା ନିଜ ସ୍ୱପ୍ନକୁ, ନିଜ ଇଚ୍ଛାକୁ, ନିଜ ଖୁସିକୁ ଚୁପଚାପ ତ୍ୟାଗ କରିଦିଅନ୍ତି। ରାତିରେ ନିଜ ବାପା ମା ନିଜ ପିଲାମାନଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ମୋ ପୁଅକୁ ସଫଳ କର, ଏକ୍ଜାମରେ ଭଲ ପରସେଣ୍ଟ ରଖି ପାସ୍ କରେଇ ଦିଅ ଏବଂ ଗୋଟେ ଭଲ ମଣିଷଟିଏ କରିଦିଅ। ଏପରି ନିଜ ବାପା ମା ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି। କିନ୍ତୁ ଏପଟେ ରାହୁଲ ସମୟକୁ ନଷ୍ଟ କରୁଥାଏ। ରାହୁଲଙ୍କ ପଢ଼ା ହାରିଗଲା, ମୋବାଇଲ ଜିତିଗଲା। ଯେତେବେଳେ ରାହୁଲଙ୍କ ଫୋନ୍ ଆସିଲା, ସେ ସମୟରେ ବାପାଙ୍କ ଶରୀର ଅସୁସ୍ଥ ହୋଇପଡ଼ିଲା। ରାହୁଲଙ୍କ ବାପା ହସ୍ପିଟାଲ ବେଡ୍ରେ ପଡ଼ିଛନ୍ତି। ରାହୁଲ ଯେତେବେଳେ ବାପାଙ୍କ ହାତ ଧରିଲା, ସେତେବେଳେ ବାପାଙ୍କର ହାତ କମ୍ପୁଥିଲା। ସେ ସମୟରେ ବାପା ପୁଅ ରାହୁଲକୁ କହିଲେ, ମୁଁ ହାରିପାରେ ପୁଅ, କିନ୍ତୁ ତୁମେ ହାରିବ ନାହିଁ। ସେଇ ଦିନଠୁ ମୋବାଇଲ ତଳେ, ସ୍ୱପ୍ନ ଉପରେ ରାହୁଲଙ୍କ ରହିଲା। ସେଇ ଦିନଠୁ ପୁଣି ରାହୁଲ ପାଠ ପଢ଼ାପଢ଼ି ଆରମ୍ଭ କଲା, କାରଣ ସେ ଜାଣିଗଲା ତାଙ୍କ ସଫଳତା ବାପା ମାଙ୍କ ଔଷଧ। ଯଦି ତୁମେ ଛାତ୍ର, ମନେ ରଖ, ବାପା ମାଙ୍କ କଷ୍ଟ ସିଲାବସରେ ନାହିଁ, କିନ୍ତୁ ଜୀବନର ସବୁଠାରୁ ବଡ଼ ପାଠ। ଆପଣମାନଙ୍କୁ ଅନୁରୋଧ ରହିଲା, ବାପା ମାଙ୍କ କଷ୍ଟର ମୂଲ୍ୟ ରଖ।